ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି କାଲି ମିର୍ଚି ବାଲା ଚିକେନ୍ ରେସିପି। ଏହାକୁ ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ସବୁ ଚିକେନ୍ ରେସିପି କରିବା ଭୁଲିଯିବେ। କମ୍ ମସଲାରେ ବନେଇବା ଏ ସ୍ୱାଦିଷ୍ଟ ଚିକେନ୍ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ହାଲିମା ଓଡ଼ିଆ କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ନେଇଯାଇଛି 500 ଗ୍ରାମ ଚିକେନ୍। ମୁଁ ଏଠି ବଡ଼ ବଡ଼ ପିସ୍ ନେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେବେ। ଏଠି ଦେଇଦେବା ଗୋଲମରିଚ ଗୁଣ୍ଡ 1 ଚାମଚ, ଦେଇଦେବା ଆମେ 1 ଚାମଚ ଲୁଣ, ଦେଇଦେବା ଆମେ 2 ଚାମଚ ଲେମ୍ବୁ ରସ। ଆପଣ ଚାହିଁଲେ ଦହି ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ମିଶାଇ ନେବା ଏବଂ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମ୍ୟାରିନେଟ୍ ପାଇଁ ସାଇଡ଼ରେ ରଖିନେବା। 30 ମିନିଟ୍ ହେଇଯାଇଛି। ଏବେ ଆମେ ନେଇଯିବା ଗୋଟେ ପ୍ୟାନ୍, ଦେଇଦେବା 2 ଚାମଚ ତେଲ ଗରମ ହେଇଯାଇଛି। ଆମେ ଦେଇଦେବା ଯେଉଁ ଚିକେନ୍ ଆମେ ମ୍ୟାରିନେଟ୍ କରିଥିଲେ ତାକୁ ଏଠି ଗୋଟେ ଗୋଟେ କରି ଚିକେନ୍ ଦେଇଦେବା ଏବଂ ଏହାକୁ ଫ୍ରାଏ କରିନେବା। ଏଠି ମୁଁ ସବୁ ଚିକେନ୍କୁ ଦେଇଦେଇଛି। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ଉଲ୍ଟେଇ ନେବା। ଆର ସାଇଡ଼୍ ମଧ୍ୟ ଏପରି ଭାବରେ ଫ୍ରାଏ କରିନେବା। ଏପରି ଆମେ ଉଲ୍ଟେଇ ଏହାକୁ ଭଲ ଭାବରେ ରୋଷ୍ଟ କରିନେବା। ଦେଖିପାରୁଥିବେ ଚିକେନ୍ ହେଲାଣି। ଏହାକୁ ମଝିରେ ମଝିରେ ଚେକ୍ କରିବା। ଚିକେନ୍ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖିପାରୁଥିବେ କେତେ ବ୍ରାଉନ୍ ହେଇଯାଇଛି। ଆପଣ ଠିକ୍ ଏହିପରି ଭାବରେ ଏହାକୁ ରୋଷ୍ଟ କରିନେବେ। ଏବେ ଆମେ ନେଇଯିବା ଗୋଟେ ପ୍ୟାନ୍, ଦେଇଦେବା ଆମେ 1 ଚାମଚ ତେଲ। ଏଠି ମୁଁ 2ଟି ପିଆଜକୁ ଏପରି ଭାବରେ କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦରେ କାଟିବେ। ଏହାକୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସଫ୍ଟ କରିନେବା। ଏଠି ସଫ୍ଟ ହେଇଯାଇଛି। ଆମେ ଦେଇଦେବା ଅଦା, ଦେଇଦେବା ଆମେ ରସୁଣ, ଏହାକୁ ମଧ୍ୟ ଫ୍ରାଏ କରିନେବା। ଦେଇଦେବା ଆମେ କାଜୁ। ଏଠି ମୁଁ 8ଟି କାଜୁ ନେଇଛି, ଆପଣ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ଏବଂ କଞ୍ଚା ଲଙ୍କା ମୁଁ 2ଟି ଏପରି ଭାବରେ ନେଇଯାଇଛି। ଏହାକୁ ଫ୍ରାଏ କରିନେବା ଏବଂ ଗୋଟେ ପ୍ଲେଟ୍ରେ କାଢ଼ି ଏହାକୁ ଥଣ୍ଡା ହେବାକୁ ଦେବା। ନେଇଯିବା ଗୋଟେ ଗ୍ରାଇଣ୍ଡିଂ ଜାର୍ ଏବଂ ଏଇଟା ଥଣ୍ଡା ହେଇଯାଇଛି, ତାକୁ ମଧ୍ୟ ଗ୍ରାଇଣ୍ଡିଂ ଜାର୍ରେ ଦେଇ ଏହାକୁ ଗ୍ରାଇଣ୍ଡିଂ କରିନେବା। ଦେଖିପାରୁଥିବେ ଏବେ ଦେଇଦେବା ଆମେ ପାଣି ଏବଂ ଏହାର ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ପେଷ୍ଟ ବନିଯାଇଛି। ଏବେ ଆମେ ନେଇଯିବା ଗୋଟେ କଢ଼େଇ, ଦେଇଦେବା ତେଲ, ଦେଇଦେବା ଆମେ ଡ୍ରାଇ ମସଲା। ଏଠି ମୁଁ ନେଇଯାଇଛି ଡାଲଚିନି, ଇଲାଇଚି, ଲବଙ୍ଗ ଏବଂ ଦେଇଦେବା ଆମେ କାଟି ରଖିଥିବା ପେଷ୍ଟକୁ। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ ତେଲ ଛାଡ଼ିଲାଣି। ଏବେ ଆମେ ଦେଇଦେବା ଚିକେନ୍ ଯେଉଁଟା ଆମେ ଫ୍ରାଏ କରିକି ରଖିଥିଲେ। ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଏଠି ସବୁ ଚିକେନ୍କୁ ଦେଇଦେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଏବଂ ଦେଇଦେବା ଆମେ ଦହି। ମୁଁ ଏଠି 3 ସ୍ପୁନ୍ ଦହି ନେଇଛି, 3 ସ୍ପୁନ୍ ପାଣି ନେଇଛି। ଏହାକୁ ଭଲ ଭାବରେ ମିଶାଇକି ଏଥିରେ ଦେଇଦେବା ଆମେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ମିଶାଇ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଦେଇଦେବା ଆମେ ପାଣି ଏବଂ ଏହାର କଭର୍ ଦେଇ ଏହାକୁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରୁଥିବା। ଦେଖିପାରୁଥିବେ 10 ମିନିଟ୍ ହେଇଯାଇଛି। ଦେଇଦେବା ଆମେ ବ୍ଲାକ୍ ପେପର୍ 1 ଚାମଚ। ଏଠି ମୁଁ ରୋଷ୍ଟ କରିକି ନେଇଛି, ରୋଷ୍ଟ କରି ଏହାକୁ ଗ୍ରାଇଣ୍ଡିଂ କରି ନେଇଥିଲି। ଦେଇଦେବା ଆମେ କସ୍ତୁରୀ ମେଥି। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। ଦେଖିପାରୁଥିବେ ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଏପରି ଭାବରେ ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଥ୍ୟାଙ୍କ ୟୁ।